বলছি কেটে কোলা করেছি, কপাল ঠান্ডা করছে, নাইট ডিউটি তো করিবা অসম্ভব, জমাবি করি হব নাইট ডিউটি। ସାତଟା ରାତି ସାତଟାରୁ ଦିନ ସାତଟା ପର୍ଯ୍ୟନ୍ତ ବୁଝୁଛି ଆସୁଛି ତ ଦେଖାବେକି ଗଲା ବେଳକୁ ଟିକେ ଲେଟ୍ ହେଇଯାଉଛି। କାଲି ସାଲେରୀ ଆସିବାର ଅଛି, ଘରକୁ ଗଲେ ଫାଷ୍ଟ ଡ୍ରେସ୍ ଚେଞ୍ଜ କରିକି ବ୍ରଶ କରିକି କ'ଣ ଖାଇଦେଇକି ଶୋଇବି ଆରାମ। କଲେଜ ଛୁଟି ଅଛି, ଆରାମସେ ଶୋଇବି। କାଲି ତ ଦେହ ଖରାପ ଥିଲା, ଉଠିଲି 12 ବ୍ରଶ କରି ଖାଇଦେଇକି ପୁଣି 4:30 ବେଳକୁ ଉଠିଲି। ସେଇ ରାସ୍ତାରେ ଗଲାବେଳକୁ ଥଣ୍ଡା ଲାଗେ, ସାଇକେଲ ଲିଙ୍କ କରିକି ଯିବାକୁ ପଡ଼େ, ମଜା ଆସିଯାଏ। ଭଲ ସକାଳୁ ଗୋଟେ ଏକ୍ସରସାଇଜ୍ ବି ହେଇଯାଉଛି, 10 କିଲୋମିଟର ସାଇକେଲିଂ କରିବାକୁ ଡ୍ୟୁଟି ଡ୍ୟୁଟି ହେଉଛି ଏକ୍ସରସାଇଜ୍। ଦେଖନ୍ତୁ ଇଣ୍ଡିଆର ମଝିରେ ଯିବାକୁ ପଡ଼ୁଛି, ରାସ୍ତା ବହୁତ ଡେଞ୍ଜର, ଇଣ୍ଡିଆ ମଝିରେ ଚଳିବାକୁ ପଡ଼ୁଛି। କେଉଁ ମୁହୂର୍ତ୍ତରେ ବାହାରିକି ଆସିପାରନ୍ତି ଜାନୁଆର, ରାସ୍ତାରେ ବହୁତ ଚୋରି ହୁଏ, ଡକାୟତ ମାନେ ଘର କରି ରହିଯାଆନ୍ତି କହିଲା ଟିକିଏ ରାସ୍ତାରେ। ଏତେ ମାତ୍ରାରେ ଆଜିକାଲି ଚୋର ବାହାରିଲେଣି, ବାହାରିବେନି ବା କେମିତି, ଏତେ ଲୋକ ଯେତେ ପାଠ ପଢ଼ିବେ ସେତେ ଚୋର ଅଧିକ ହେବେ। ବହୁତ ଜଙ୍ଗଲ ଏରିଆ, ଏଇଟା ଭୟଙ୍କର ଶୁନଶାନ ଏରିଆ। ଫାର୍ଷ୍ଟ ଟାଇମ୍ ବି ବ୍ଲଗ୍ କରୁଛି ୟୁଟ୍ୟୁବରେ ଅପଲୋଡ଼ କରିବା ପାଇଁ, କାହିଁକିନା ୟୁଟ୍ୟୁବ୍ରେ
ଦୁଇ ଘଣ୍ଟା ପରେ ମୁଁ ଯାଇକି ଶୋଇଥିଲି, ରାତି ଘଣ୍ଟା ମିଶା ପରେ ମୁଁ ଯାଇକି କେତେ 8 ଘଣ୍ଟା 10 ଘଣ୍ଟା ଶୋଇଥିଲି ଆରାମରେ। ପୁରୋ ମାନେ ମର୍ଣ୍ଣିଂ ୱାକ୍ରେ ପଳେଇ ଆସୁଛନ୍ତି 7 ଘଣ୍ଟା। ଦେଖନ୍ତୁ ଇଏ ହେଉଛି ଜମି, ଧାନ ଫସଲ ହୁଏ ଏମାନଙ୍କର, ଘରକୁ ନେଲା ପର୍ଯ୍ୟନ୍ତ ବହୁତ ବହୁତ ହଇରାଣ କରନ୍ତି, ଯାହାକି ଏ ବର୍ଷ ବହୁତ ଲସ୍ ହେଇଛି ଲୋକମାନଙ୍କର, ସମସ୍ତଙ୍କର ବହୁତ ଲସ୍ ହେଇଛି। ଜଟିଆ ବାତ୍ୟା ଆସିକି ବାତ୍ୟା ଆସିକି ଯେଉଁ ଭଳିଆ ନଷ୍ଟ କରିଛି, ଏ ବର୍ଷ ଲୋକ ସମସ୍ତେ ବହୁତ ବହୁତ କଷ୍ଟ କରୁଛନ୍ତି, ସମସ୍ତେ ବହୁତ ଲସ୍ ହେଇଛନ୍ତି। ଗାଁକୁ ଯିବାକୁ ହେଲେ ମୋତେ 10 କିଲୋମିଟର ସବୁଦିନ ଯିବାକୁ, 10 କିଲୋମିଟର ଆସିବାକୁ, 10 କିଲୋମିଟର ସାଇକେଲିଂ କରିବାକୁ ପଡ଼େ। ତା ଭିତରେ ବି କଲେଜ ଅଛି, ଅଦର କାମ ଅଛି, ସବୁ କିଛି ସାରିବାକୁ ପଡ଼େ। ମୋତେ ଦିନକୁ 25-30 କିଲୋମିଟର ସାଇକେଲିଂ କରିବାକୁ ପଡ଼େ, ଯାହା ସେଇ ଆରାମରେ ଉପରକୁ ଯାଇପାରେ, ଆଗକୁ ଯାଇପାରେ।